উদযাপিত হেলা সাইবার সুরক্ষা সচেতনতা অভিযান রায়গড়া স্থানীয় বিজু পট্টনায়ক অডিটোরিয়াম রে উদযাপিত হেলা সাইবার সুরক্ষা সচেতনতা অভিযান। এই অভিযান রায়গড়া জেলা আরক্ষী অধীক্ষক বিবেকানন্দ শর্মাঙ্ক নেতৃত্বে আরম্ভ হেলা সেপ্টেম্বর মাস 30 তারিখে শেষ হেলা অক্টোবর মাস 15 তারিখ দিন। সাইবার সুরক্ষা সচেতনতা অভিযান বিষয়ে বিভিন্ন স্থানের বিভিন্ন পর্করে জেলার প্রত্যেক বিদ্যালয়ে অনেক স্তরের ব্যাপক প্রস্তুতি করে জেলার প্রত্যেক ব্লক ও গ্রামের ছাত্রছাত্রী যুবক যুবতী মানুষ ও বরিষ্ঠ নাগরিক গহণরে পুলিশ অধিকারী মানে ব্যাপক প্রস্তুতি করে সচেতনতা সৃষ্টি করা প্রয়াস করে আজ রায়গড়া স্থিত বিজু পট্টনায়ক অডিটোরিয়াম উদযাপিত সভা আয়োজন করা। এই সভায় মঞ্চস্থ হয়ে মুখ্য অতিথি স্বাধীন বিধায়ক মকরন্দ মুতুলি, আরক্ষী অধীক্ষক বিবেকানন্দ শর্মা, উপজেলাপাল শ্রীমতী কল্যাণী, স্বয়ংশাসিত মহাবিদ্যালয় অধ্যক্ষা ববিলতা সুরফ, বালিকা মহাবিদ্যালয়ের অধ্যক্ষা সুশ্রী অর্চনা পট্টনায়ক উপস্থিত হয়ে উপস্থিত জনসাধারণ ভাষণ দিয়ে প্রতিযোগিতার যোগ্য বিবেচিত প্রতিযোগী ও সাংবাদিক পুরস্কার বিতরণ করা। এ কার্যক্রমে বহু সংখ্যার বিদ্যালয়ের ছাত্রছাত্রী ও শিক্ষক বুদ্ধিজীবী সাংবাদিক মানে উপস্থিত রয়েছে। আয়োজন করা যাইছে সেপাই সমস্ত ধন্যবাদ দেবি চুম্বকরে কহিলি অজাগ্রত হলে সিংহপরা লোক শৃগাল শিশু মানে মোড়ন্তি তার বেগ আপন যদি সচেতন রহবেনি সতর্ক রহবেনি আপন আলার্ট রহবেনি যদি তাহলে আপনঠু হিতর আপনঠু কম ইন্টেলিজেন্ট আপনঠু কম প্রভাবশালী লোক মধ্য আপনার কাবু করেদেবে তেণু সতর্ক রহবা নিহাতি জরুরি। ୟା ପୂର୍ବରୁ ଯେମିତି ମ୍ୟାଡ଼ାମ୍ କହୁଥିଲେ ନଥିଙ୍ଗ କମ୍ସ ଫ୍ରି କିଛି ବି ମାଗଣାରେ ଆସେ ନାହିଁ ତେଣୁକରି ଯେଉଁଥିରେ ଆପଣଙ୍କର ଏଣ୍ଟରଟେନମେଣ୍ଟ ନାହିଁ ଯେଉଁଥିପାଇଁ ଆପଣ ସମୟ ଶ୍ରମ କିମ୍ବା ଅର୍ଥ ବିନିଯୋଗ କରିନାହାନ୍ତି ସେମିତି କିଛି ଯଦି ବେନିଫିଟ୍ ଆପଣା ଛାଏଁ ଆପଣଙ୍କ ପାଖକୁ ଆସୁଛି ତାହେଲେ ବିପଦ ଆସୁଛି ବୋଲି ଜାଣି ନିଅନ୍ତୁ। ସେଥିପାଇଁ ଯେଉଁଥିରେ ଆପଣଙ୍କର ଏଣ୍ଟରଟେନମେଣ୍ଟ ନାହିଁ ଇନଭେଷ୍ଟମେଣ୍ଟ ନାହିଁ ଇନପୁଟ୍ ଯେଉଁଥିରେ ଦେଇନାହାନ୍ତି ସେଇଥିରେ ଆଉଟପୁଟରେ ଆଦୌ ଲୋଭ କରନ୍ତୁ ନାହିଁ ଆଶା ରଖନ୍ତୁ ନାହିଁ। ତୃତୀୟ କଥାଟି ହେଉଛି ବିଲିଭ୍ ଇନ୍ ଗଡ୍ ବଟ୍ ଲଭ୍ ୟୋର୍ କମ୍ ଆପଣ ନିଜର ଆତ୍ମବିଶ୍ୱାସ କେତେ ଷ୍ଟ୍ରଙ୍ଗ ଥାଉ କ'ଣ ଥାଉ କିନ୍ତୁ ସତର୍କ ରହିବା କେତେ ଜରୁରୀ। ଏଇଟା ହେଉଛି ଯେଉଁ ଲାଇଟ୍ସ ଲିଟିଲ୍ ଇନଷ୍ଟ୍ରକ୍ସନ୍ସ ଯେଉଁଟା ଥାଏ ସେଥିରେ ଆଉ ଥରେ ରିପିଟ୍ କରି କହିବି ବିଲିଭ୍ ଇନ୍ ଗଡ୍ ବଟ୍ ଲଭ୍ ୟୋର୍ କମ୍। ଥ୍ୟାଙ୍କ ୟୁ। ଟେକ୍ନୋଲୋଜି ବ୍ୟବହାର କରୁଛୁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆମ ବିଭିନ୍ନ ପ୍ରକାର କାର୍ଯ୍ୟ କ୍ଷେତ୍ରରେ ଆମେ ବ୍ୟବହାର କରୁଛୁ ଯେଉଁଟାକି ଆମ କାର୍ଯ୍ୟକୁ ଅଧିକ ସହଜ କରିଦେଉଛି ଓ ସରଳ କରିଦେଉଛି କିନ୍ତୁ ଏହାର ଆଉ ଗୋଟିଏ ପଛପଟ ମଧ୍ୟ ଅଛି ଯେଉଁଟା ହେଉଛି ଆମକୁ ଖୁବ୍ ଶୀଘ୍ର ଠକାମିରେ ପକାଇବାରେ ସହାୟତା ହେଉଛି। ଆମେ ରୁପେ କାର୍ଡ଼ ଗୁଗୁଲ୍ ପେ ବିଭିନ୍ନ ପ୍ରକାର ପେମେଣ୍ଟ ମାଧ୍ୟମରେ ପେମେଣ୍ଟ କରୁଛୁ ବିଭିନ୍ନ ମେସେଜେସ୍ SMS OTP ଆଦି ଆମେ ପାଉଛୁ ଯେଉଁଟା ଆମ କାର୍ଯ୍ୟକୁ ସହଜ କରିଦେଉଛି କିନ୍ତୁ ତାର ଆଉ ଗୋଟେ ଜିନିଷ ହେଉଛି ଲୋଭନୀୟ ଉପହାର ଦେଇ ଲୋଭନୀୟ ଅଫର୍ ଦେଇ ଯେତେବେଳେ ଆମକୁ କିଛି ମେସେଜ୍ ଆସୁଛି ଆମେ ସହଜରେ ସେଥିରେ ପଡ଼ିଯାଉଛୁ। କରନ୍ତୁ ଆକାଉଣ୍ଟରେ ସେୟାର କରନ୍ତୁ ଆମେ ଡରିଯାଉ ହଠାତ୍ ଆମେ ସେୟାର କରିଦେବୁ କିନ୍ତୁ ଦେଖୁ ଆମ ଆକାଉଣ୍ଟରୁ ସବୁ ପଇସା ଚାଲିଯାଇଛି। ଏଭଳି ଅନେକ ଉଦାହରଣ ମୁଁ ଜାଣିବାରେ ମୋର ଚତୁଃପାର୍ଶ୍ୱରେ ମୁଁ ଦେଖିଛି ତେଣୁ ଲଟେରୀ ଅଛି 1 କୋଟିର ପୁରସ୍କାର ଅଛି 2 ବିଲ୍ଡିଂ ମିଳିବ ଏଭଳି ବିଭିନ୍ନ ପ୍ରକାର ଲୋଭନୀୟ ଉପହାର ଦେଇ ଯେତେବେଳେ ଆମକୁ ଅଫର୍ ଦେଇ ଯେତେବେଳେ ଆମ ପାଖକୁ କିଛି ମେସେଜ୍ ଆସୁଛି ଆମେ ତାକୁ ସହଜରେ ଆମେ ସେ ଜାଲରେ ପଡ଼ିଯାଉ ତେଣୁ ଆମେ ଏଇ ଜାଲରେ ପଡ଼ିବା ନାହିଁ ନିଜକୁ ସୁରକ୍ଷିତ ରଖିବା ସଚେତନ ରହିବା ଏହା ହେଉଛି ଏହି ରଥର ଉଦ୍ଦେଶ୍ୟ। କ୍ଲୋଜିଂ ସେରିମୋନୀ ହୋଇଥିଲା ସାଇବର ସିକ୍ୟୁରିଟି ଅଭିଯାନ ଯେଉଁ ଆମର 30 ତାରିଖରୁ ଚାଲିଥିଲା ସେ ଆଜି ସମାପ୍ତ ହୋଇଛି। ସେ ରଥ ଆମର ଯେଉଁ ଆସିଥିଲା ସାଇବର ସୁରକ୍ଷା ରଥ ସେ ପୁରା ଜିଲ୍ଲାରେ ଭ୍ରମଣ କରିଛି ଆଉ ସବୁ ବର୍ଗର ଲୋକ ସବୁ ରୁରାଲ ଏରିଆରେ ସେ ସାଇବର ସୁରକ୍ଷା ଉପରେ ଆମର ଲୋକମାନଙ୍କୁ ସଚେତନ କରିଛି କେମିତି ସାଇବର ସୁରକ୍ଷା ଆମର ବେଶୀରୁ ବେଶୀ ଲୋକ ହୋଇପାରିବେ ଆଉ ଠକରୁ ସେମାନେ ବଞ୍ଚିପାରିବେ। ଧନ୍ୟବାଦ। ଜିଲ୍ଲାରେ କେଉଁ କେଉଁ ଜାଗାରେ ହେଇଛି ସାର୍?
ଯିବାରେ ସବୁ ସବୁ ବ୍ଲକ୍ସ ହେଡ଼କ୍ୱାର୍ଟର୍ରେ ହେଇଛି, ସବୁ ଭିତରିଆ ଅଞ୍ଚଳରେ ହେଇଛି, ଆମର ପୁଟା ସିଂ ଅଣ୍ଡିରାଗଞ୍ଜ ସବୁ ଅଞ୍ଚଳରେ ହେଇଛି। ହେଲା ତ ରେଡ଼ି ତ ସାର୍, ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ ସାର୍? ଆଜି ଆମର ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଗତ ରାୟଗଡ଼ା ଜିଲ୍ଲାରେ ଗତ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ October 2 ଆରମ୍ଭ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ September 30 ଆଜି October 15 ଆଉ ଆଜି ସାରା ଓଡ଼ିଶା ତ ଆମ ରାୟଗଡ଼ା ଜିଲ୍ଲା 11 ବ୍ଲକ୍ ବିଭିନ୍ନ ସରକାରୀ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ବିଭିନ୍ନ ସରକାରୀ ବେସରକାରୀ ଏବଂ ବିଭିନ୍ନ ଇଣ୍ଟେଲେକ୍ଚୁଆଲ୍ ଯେଉଁମାନେ ବୁଦ୍ଧିଜୀବୀ ସଚେତନ ନାଗରିକ ଏବଂ ଯେଉଁମାନେ ଆଜି ଡିଜିଟାଲକୁ ମାନେ ଯେଉଁଟାକି ଭଲ ପାଉଛନ୍ତି, ତେଣୁ ସମସ୍ତେ ଯେହେତୁ ୟୁଜ୍ କରୁଛନ୍ତି ବିନା ଆପଣଙ୍କର ମୋବାଇଲରେ ବିନା ଇଏରେ କୌଣସି କାର୍ଯ୍ୟକ୍ରମ ଆଜିକାଲି ହେଉଛି। ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ବିଭିନ୍ନ ମାର୍କେଟିଂଠୁ ଆରମ୍ଭ କରି ସମସ୍ତ ପ୍ରକାର ଯେଉଁ ଆମେ ଠକାମିର ଶିକାର ହେଉଛୁ ତାହାକୁ କେମିତି ସଚେତନ ହେବେ, ଠକାମିରେ ନ ପଡ଼ିବେ, କେମିତି ସୁରକ୍ଷିତ ରହିବେ ଏବଂ ମାନସିକ ଦୁଶ୍ଚିନ୍ତା ନ ହୋଇକରି ଏଇଟା କେମିତି ସୁରକ୍ଷିତ କି ଠିକ୍ ଦିଗରେ ଏ ଯେଉଁ କାର୍ଯ୍ୟକାରୀ ଲଗାଇବେ ସେ ବାବଦରେ ଆମର ଯେଉଁ ପୋଲିସ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ତେଣୁ ନିଶ୍ଚୟ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ସମସ୍ତେ ବି ଆଜି September 30 ଆଜି October 15 ମାନେ ବହୁତ ଦିନ ବ୍ୟାପି କାର୍ଯ୍ୟକ୍ରମ ଚାଲୁ ରହିଲା ଲୋକଙ୍କୁ ପ୍ରଚାର ପ୍ରସାର ସଚେତନ ପାଇଁ ଏଇଟା ଗୋଟେ ବହୁତ ଆବଶ୍ୟକ ଜିନିଷ, ତେଣୁ ପୋଲିସ ବିଭାଗକୁ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ପ୍ରିଣ୍ଟ ମିଡ଼ିଆକୁ ଏବଂ ଜନସାଧାରଣଙ୍କୁ ଏବଂ ରାୟଗଡ଼ା ସମସ୍ତଙ୍କୁ ଧନ୍ୟବାଦ ଦେଇ ଏହି କାର୍ଯ୍ୟକ୍ରମକୁ ଆଜି ସମାପନ କରାଗଲା, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ ରିପୋର୍ଟ, ସଂଘର୍ଷ ଟିଭି।